ବନ୍ଧୁଗଣ, କେଉଁ କାର୍ଯ୍ୟ କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇ ଗୃହକୁ ପ୍ରବେଶ କରନ୍ତି ନାହିଁ, ଅଭାବ ଅନାଟନ ଲାଗି ରହେ? ପ୍ରଥମ କାର୍ଯ୍ୟଟି ହେଉଛି, ଯେଉଁ ଝାଡ଼ୁ ଦ୍ୱାରା ଆପଣ ଗୃହଟି ଝାଡ଼ୁ କରୁଛନ୍ତି, ତାକୁ ପାଦ ସ୍ପର୍ଶ କରିବେ ନାହିଁ। ଦ୍ୱିତୀୟ କାମଟି ହେଉଛି, ଅଇଁଠା ବାସନ ଚୁଲି ଉପରେ ରଖିବେ ନାହିଁ, କିମ୍ବା ଅଇଁଠା ବାସନଟି ରାତିରେ ଆପଣ ଯଦି ସଫା ନ କରି ରୋଷେଇ ଘରେ ଅଇଁଠା ବାସନ କି କିମ୍ବା ଗୃହ ମଧ୍ୟରେ ଅଇଁଠା ବାସନ ରଖନ୍ତି, ମା ଲକ୍ଷ୍ମୀ ଗୃହକୁ ପ୍ରବେଶ କରନ୍ତି ନାହିଁ। ତୃତୀୟ, ଗୋଡ଼ରେ ଯଦି ଆପଣ କବାଟକୁ ଖୋଲନ୍ତି କିମ୍ବା କବାଟକୁ ବନ୍ଦ କରନ୍ତି। ଚତୁର୍ଥ, ଘର ବନ୍ଧ ଉପରେ ଯଦି ବସି ଖାଆନ୍ତି କିମ୍ବା ବନ୍ଧ ଉପରେ ଠିଆ ହୋଇ ବେଶୀ ସମୟ ପର୍ଯ୍ୟନ୍ତ ରୁହନ୍ତି, କିମ୍ବା ଘର ବନ୍ଧ ଉପରେ ବସି ଆପଣ କଳି ଝଡ଼ା ଲଗାନ୍ତି। ପଞ୍ଚମଟି ହେଉଛି, ଯଦି ସନ୍ଧ୍ୟା ସମୟରେ ଆପଣ ଝାଡ଼ୁ ପୋଛା ଗୃହରେ ଲଗାନ୍ତି। ଷଷ୍ଠଟି ହେଉଛି, ଡେରି ପର୍ଯ୍ୟନ୍ତ ଯଦି ଘରର ମହିଳାମାନେ ସୂର୍ଯ୍ୟ ଉଦୟ ହେଲା ପରେ ଆପଣ ମହିଳାମାନେ ଗୃହରେ ଶୋଇ ରୁହନ୍ତି। ସପ୍ତମଟି ହେଉଛି, ଆପଣ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯଦି ଗୃହ ଅଗଣା ମଇଳା ହୋଇପଡ଼େ, ଅଗଣା ସଫା କରନ୍ତି ନାହିଁ। ଏହିପରି ପରିସ୍ଥିତିରେ ମା ଲକ୍ଷ୍ମୀ ଗୃହକୁ ପ୍ରବେଶ ନ କରି ଘରୁ ଫେରିଯାଆନ୍ତି। ଏହିପରି କାର୍ଯ୍ୟ ଆପଣରୁ ଯଦି ବିରତି ରୁହନ୍ତି, ମା ଲକ୍ଷ୍ମୀ ଧୀରେ ଧୀରେ ପ୍ରସନ୍ନ ହେବାକୁ ଲାଗନ୍ତି।